ଆଜିର ରେସିପିଟି ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ଏହି ରେସିପିଟି ଆପଣ ସପ୍ତାହକୁ 7 ଦିନ ମଧ୍ୟ ବନେଇ ପାରିବେ, କାହିଁକି ନା ଏ ରେସିପିଟି ବହୁତ ସହଜ ବନେଇବା, ତା ସହିତ ବହୁତ ହେଲ୍ଦି ମଧ୍ୟ। ସବୁ ପ୍ରକାରର ପରିବା ପଡ଼ିକି ଏ ରେସିପିଟି ବନାଯାଇଥାଏ। ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆପଣ ଗୋଟେ ରୁଟି ଜାଗାରେ ଚାରିପଟ ରୁଟି ନିଶ୍ଚୟ ଖାଇବେ ଏ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ। ଲିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ସେଥିପାଇଁ ଏଇଠି କିଛି ପରିବା ମୁଁ ନେଇଛି। ଚାଲନ୍ତୁ ଦେଖିନେବା ତାହେଲେ ମୁଁ ଏଇଠି କ'ଣ କ'ଣ ସବୁ ପରିବା ନେଇଛି। ପ୍ରଥମେ ଏଇଠି ଗୋଟେ ଅମୃତଭଣ୍ଡା, ତା ସହିତ ନେଇଛି ଦୁଇଟି ଟମାଟୋ, ଗୋଟେ ଗାଜର, ଆଳୁ, ଗୋଟେ ଫୁଲକୋବି, ଗୋଟେ ବାଇଗଣ, ଛୁଇଁ ଏବଂ ପୋଟଳ କିଛି। ଆମେ ଏଇଠି ପିଆଜ ରସୁଣକୁ ବାହାର କରିକି ରଖିନେବା, ଆମେ ତାକୁ ପରେ ବ୍ୟବହାର କରିବା। ମୁଁ ଏଇଠି ଦୁଇଟି ପିଆଜ ଏବଂ ଗୋଟେ ରସୁଣ ନେଇଛି। ଏଇଠି ଦେଖନ୍ତୁ, ସବୁ ପରିବାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ ତା ସହିତ ଆଡ଼୍ କରି ନେଇଛି ଗ୍ରୀନ୍ ମଟର। ଗ୍ୟାସ୍ ଅନ୍ କରି ପ୍ରଥମେ ଗୋଟେ କରେଇ ବସେଇ ନେଇଛି। କରେଇ ଗରମ ହେଲା ପରେ ଅଧ ଛୋଟ ଚାମଚ ଦେଇ ନେଇଛି ସୋରିଷ ତେଲ। ଆମେ ଏଇଠି ପରିବାକୁ ସିଝିବା ପାଇଁ ଜମା ବି ପାଣି ବ୍ୟବହାର କରିବା ନାହିଁ। ପରିବାର ଯେତିକି ପାଣି ଅଛି, ସେଇଥିରେ ଆମେ ଆଜି ରୋଷେଇ କରିବା। ଆଜି ଆମେ ବିନା ପାଣିରେ ସନ୍ତୁଳା ଏଇଠି ପ୍ରସ୍ତୁତ କରିବା। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ, ବହୁତ କମ୍ ସମୟରେ ମଧ୍ୟ ବନିଯିବ। ତା ଛଡ଼ା ଏଇଠି ଆମେ କୌଣସି ମସଲା ବ୍ୟବହାର କରିବା ନାହିଁ। କେବଳ ଗୋଟେ ଦୁଇଟି ଗୁଣ୍ଡ ମସଲାରେ ଆମେ ଏ ତରକାରୀ ପ୍ରସ୍ତୁତ କରି ନେବା। ବହୁତ ହିଁ ଟେଷ୍ଟି ଏବଂ ସ୍ୱାଦିଷ୍ଟ, ବହୁତ ସୁଆଦିଆ ହିଁ ଲାଗିବ। କରେଇରେ ସବୁ ପରିବା ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ନେଇଛି ଏବଂ କିଛି ସମୟ ପାଇଁ ଆମେ ଏବେ କଭର୍ କରି ନେବା। ଏଇଠି କିଛି ସମୟ ପରେ ଦେଖନ୍ତୁ, ପାଖାପାଖି 5ରୁ 7 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖୁଛି, ପରିବାର କ୍ୱାଣ୍ଟିଟି ବହୁତ କମିଯାଇଛି। ତା ସହିତ ପରିବା ମଧ୍ୟ ପାଖାପାଖି ଟିକେ ସିଝି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେବା ଏବଂ ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ପ୍ରଥମ 5 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେତେବେଳେ ପରିବାରୁ ପାଣି ଟିକେ ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ତାକୁ ସିମ୍ କରି ନେବା ଗ୍ୟାସ୍କୁ। ତାପରେ ଆମେ ତାକୁ କଭର୍ କରି ନେବା। ଏଇଠି ପରିବା ପାଖାପାଖି 50% ସିଝିଗଲା ପରେ ମୁଁ ସେଥିରେ ଦେଇ ନେଇଛି ଟମାଟୋ ଦୁଇଟି। ଟମାଟୋକୁ ଦେଲା ପରେ ପୁଣି କିଛି ସମୟ କଭର୍ କରି ନେବା ଏବଂ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଟମାଟୋ ସିଝିବା ଭିତରେ ଆମର ଏଇଠି ପରିବା ମଧ୍ୟ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ବାହାର କରି ନେଇଛି କିଛି ସମୟ ପରେ ଏବଂ ପରିବା ମଧ୍ୟ ଆମର ଏଇଠି ପୁରା ଭଲ ଭାବରେ ସିଝିଗଲାଣି। ଆପଣ ଦେଖିକି ତ ଜାଣିପାରୁଥିବେ। ମୁଁ ଖଡ଼ିକା ସାହାଯ୍ୟରେ ଚେକ୍ କରି ନେଇଛି ପରିବା କେତେ ଭଲ ଭାବରେ ସିଝିଛି କି ନାହିଁ। ତାପରେ ଆମେ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରି ନେବା ପରିବା ସବୁକୁ ଏବଂ ସେଇ କରେଇରେ ଦେଇ ନେବା ଟିକେ ପାଣି। ପାଣି ଦେଲା ପରେ ତାକୁ ଭଲ ଭାବରେ ଧୋଇ ନେବା କରେଇକୁ। ଏଇଠି ଦେଖନ୍ତୁ, ମୁଁ କରେଇକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାପରେ ସେଥିରେ ଦେଇ ନେଇଛି ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ। ସୋରିଷ ତେଲରେ ରେସିପିଟି ଖାଇବା ପାଇଁ ବହୁତ ହିଁ ସ୍ୱାଦ ଲାଗିଥାଏ। ସନ୍ତୁଳା ଆପଣ ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ। ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ସେଥିରେ ଦେଇନେବା ପଞ୍ଚଫୁଟଣ ଏବଂ ଦୁଇଟି ଶୁଖିଲା ଲଙ୍କା। ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଦେଇନେବା ପ୍ରଥମରୁ ଯେଉଁ ପିଆଜ ଆମେ ରଖିଥିଲେ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଇଠି ଦେଇନେବା। ତାପରେ ଏଇଠି ଆମେ ପିଆଜକୁ କିଛି ସମୟ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଏଇଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଦେଇନେବା ରସୁଣ। ମୁଁ ଏଇଠି ପ୍ରଥମରୁ ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ବଡ଼ ଗୁଲା ରସୁଣ ନେଇଛି। ସେଇ ରସୁଣକୁ ମୁଁ ପୁରା ଛେଚି ନେଇଛି। ଏଇସବୁ ତରକାରୀରେ ରସୁଣ ଟିକେ ଅଧିକା ହେଲେ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ରସୁଣର ଫ୍ଲେଭର୍ ବହୁତ ହିଁ ଭଲ ଲାଗେ ତରକାରୀରେ। ସେଥିପାଇଁ ଏଇଠି ଆପଣ ସବୁବେଳେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ନେବା ପାଇଁ ଚେଷ୍ଟା କରିବେ। ଏବେ ଆମେ ପିଆଜ ଏବଂ ରସୁଣକୁ ଭଲ ଭାବରେ ଭାଜି ନେବା ଆଉ କିଛି ସମୟ। ରସୁଣ ଏବଂ ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏବେ ସେଥିରେ ଦେଇ ନେବା ଟମାଟୋ। ଟମାଟୋ ଦେଲା ପରେ ଆମେ ଟମାଟୋକୁ ଭଲ ଭାବରେ ମସଲା ସହିତ କଷି ନେବା ଏବଂ ତାପରେ ସେଥିରେ ଦେଇନେବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏବେ ଆମେ ଆଉ ଥରେ ଭଲ ଭାବରେ ମସଲାକୁ ସବୁ ଗୋଳେଇ ନେବା। ଏଇଠି ଆମେ ଆଉ କୌଣସି ଗୁଣ୍ଡ ମସଲା ବ୍ୟବହାର କରିବା ନାହିଁ, କେବଳ ଲଙ୍କାଗୁଣ୍ଡ ବ୍ୟବହାର କରିଛନ୍ତି ଏବଂ ଶେଷରେ ଆମେ ବ୍ୟବହାର କରିବା ଜିରାର ଗୁଣ୍ଡ। ଜିରା ଗୁଣ୍ଡ ମୁଁ ଘରେ ପ୍ରସ୍ତୁତ କରିଛି। ଜିରାକୁ ସାମାନ୍ୟ ଭାଜି ନେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରି ନେଇଛି। ଜିରା ଗୁଣ୍ଡ ଦେଲା ପରେ ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଯାଇଥାଏ। ସେଥିପାଇଁ ଆପଣ ସବୁବେଳେ ଜିରା ଗୁଣ୍ଡ ହିଁ ବ୍ୟବହାର କରନ୍ତୁ। ଦେଖିବେ, ତରକାରୀର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଏଇଠି ଭଲ ଭାବରେ ଆମର ପିଆଜ, ଟମାଟୋ, ରସୁଣ ଭଲ ଭାବରେ ସବୁ ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଦେଇନେବା ସିଝେଇକି ରଖିଥିବା ପରିବା ସବୁକୁ। ପରିବା ସବୁକୁ ଦେଲା ପରେ ଭଲ ଭାବରେ ଆଉ କିଛି ସମୟ ପାଇଁ ଗୋଳେଇ ନେବା ଏବଂ କିଛି ସମୟ ପାଇଁ ଆମେ ଆଉ ଥରେ ପୁଣି କଭର୍ କରି ନେବା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ଆଗକୁ ଆଗକୁ ନେବ ଏବଂ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଏଇଠି ଆଉ କିଛି ସମୟ ପରେ କଭର୍ ଖୋଲିକି ଦେଖିନେବା, ପରିବା ଭଲ ଭାବରେ ପୁରା ମିଶିଯାଇଛି ମସଲା ସହିତ ଏବଂ ସେଥିରେ ଦେଇନେବା ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଲା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ ସମସ୍ତେ ସନ୍ତୁଳା। ତିଆରି କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ତିଆରି କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଏହି ସନ୍ତୁଳାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଏଇଠି ଧଣିଆ ଗୁଣ୍ଡ ଦେଲା ପରେ ଆଉ କିଛି ସମୟ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ସନ୍ତୁଳାଟି ଆମର କେତେ ବଢ଼ିଆ ଦେଖାଯାଉଛି। ଯେତିକି ଦେଖାଯାଉଛି ସୁନ୍ଦର, ଖାଇବା ପାଇଁ ତାଠୁ ବହୁତ ହିଁ ଟେଷ୍ଟି। ଏଇଠି ଆମର ସନ୍ତୁଳା ପ୍ରସ୍ତୁତ ହେଇସାରିଲାଣି। ଆମେ ଏବେ ଶେଷରେ ଦେଇ ନେବା ଧଣିଆ ପତ୍ର। ମୁଁ ଏଇଠି କିଛି ଧଣିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇ ନେଇଛି ସନ୍ତୁଳାରେ ଏବଂ ଆଉ କିଛି ସମୟ ପାଇଁ ଏବେ ଗୋଳେଇ ନେବା ଏବଂ କଭର କରି ନେବା। ଏବେ ଆମର ଏଇଠି ପ୍ରସ୍ତୁତ ହେଇଗଲା ସୁଆଦିଆ ସନ୍ତୁଳା, ଯେଉଁଟା ଆମେ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବା। ଆପଣ ବି ନିଶ୍ଚୟ ଏଇଭଳି ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଏଇଠି କୌଣସି ପାଣି ଦେଇନାହିଁ, ମାନେ ପରିବା ସିଝେଇବା ପାଇଁ କୌଣସି ପାଣି ବ୍ୟବହାର କରିନାହିଁ। ଆମର ବିନା ପାଣିରେ ସନ୍ତୁଳାଟି ବହୁତ ହିଁ ବଢ଼ିଆ ବନିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣମାନେ ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଗୋଟେ ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।